ଆଜି ଆପଣ ଏମିତି ଏକ ଯାତ୍ରାରେ ବାହାରୁଛନ୍ତି ଯାହା ଆପଣଙ୍କୁ ସମୟର ସବୁଠୁ ଗହୀର ରହସ୍ୟ ନିକଟ ନେଇଯିବ। ଏହା ବାଇବଲର ସତ୍ୟ ଘଟଣାମାନଙ୍କର ସମ୍ପୂର୍ଣ୍ଣ ଇତିହାସ। ଆଦମର ପ୍ରଥମ ଶ୍ୱାସରୁ ଆରମ୍ଭ କରି ଯୀଶୁଙ୍କ ଶେଷ ଶିଷ୍ୟଙ୍କ ଶେଷ ଶ୍ୱାସ ପର୍ଯ୍ୟନ୍ତ। ଯେବେ ଆପଣ ଏହି ଐତିହାସିକ କାହାଣୀ ଶୁଣି ଶେଷ କରିବେ, ସେହିଦିନ ଆପଣ ଆଗରୁ ଥିବା ମଣିଷ ରହିବେ ନାହିଁ। ଈଶ୍ୱରଙ୍କ ବାକ୍ୟର ଶକ୍ତି ଆପଣଙ୍କ ହୃଦୟ ଭିତରେ ନବ ଅଗ୍ନି ଜଳାଇଦେବ, କିନ୍ତୁ କେବଳ ସେତେବେଳେ ଯେବେ ଆପଣ ନିଜର ହୃଦୟ ସମ୍ପୂର୍ଣ୍ଣ ଭାବେ ଖୋଲିଦେବେ। ଯଦି ବାଇବଲ ଆପଣଙ୍କ ପାଇଁ ଏକ ପହେଲି ହେଇଛି, ଆଜି ସେହି ପହେଲି ସମାଧାନ ହେଇଯିବ। ଯଦି ଏହାର ପନ୍ନା ଆପଣଙ୍କ ପାଇଁ ଚୁପ୍ ଥିଲା, ଆଜି ସେଗୁଡ଼ିଏ କଥା କହିବା ଆରମ୍ଭ କରିବ। ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି ଯେ ଏହି ଜ୍ଞାନର ଜ୍ୟୋତି ଆପଣଙ୍କ ଅନ୍ଧକାରକୁ ଚିରି ବାହାରିବ। ସବୁଠୁ ଆରମ୍ଭ ପୂର୍ବରୁ ହେଇଥିଲା। ସେହି ଅନନ୍ତ ନିସ୍ତବ୍ଧକର ମଧ୍ୟରେ, ଯାହାରେ ସମୟର କୌଣସି ଅର୍ଥ ଥିଲା ନାହିଁ, ଯାହାରେ ସ୍ଥାନର କୌଣସି ସୀମା ଥିଲା ନାହିଁ, କେବଳ ଏକ ସତ୍ୟ ବିରାଜମାନ ଥିଲା, ଈଶ୍ୱର। ସେ କେବଳ ଜନ୍ମ ନେଇଥିଲେ ନାହିଁ ଏବଂ କେବେ ମରିଲେ ନାହିଁ। ସେ ଅନାଦି, ଅର୍ଥାତ୍ ତାଙ୍କର କୌଣସି ଆରମ୍ଭ ନାହିଁ, ଏବଂ ଅନନ୍ତ, ଅର୍ଥାତ୍ ତାଙ୍କର କୌଣସି ଶେଷ ନାହିଁ। ସେ ସୃଷ୍ଟିର ମାଲିକ, କିନ୍ତୁ ନିଜକୁ କେହି ସୃଷ୍ଟି କରିଥିଲେ ନାହିଁ। ତାପରେ ଏକ ଦିନ, ଯାହାକୁ ଆମେ ସମୟର ପ୍ରଥମ ଦିନ ବୋଲି କହିପାରିବା, ଈଶ୍ୱର ନିଜର ସର୍ବଶକ୍ତିମାନ ସ୍ୱର ଉଠାଇଲେନି। ତାଙ୍କର ମୁଖରୁ ନିର୍ଗତ 3 ଶବ୍ଦ ବ୍ରହ୍ମାଣ୍ଡର ଭିତ୍ତିକୁ କମ୍ପିତ କରିଦେଲା। ଉଜାଳ ହେବ। ଅନ୍ଧକାରର ବୁକ ଚିରି ପ୍ରକାଶ ଫୁଟିପଡ଼ିଲା। ଏହା କେବଳ ପ୍ରକାଶ ନୁହେଁ, ଏହା ଈଶ୍ୱରଙ୍କ ମହିମାର ପ୍ରତିବିମ୍ବ ଥିଲା। 6 ଦିନ ପର୍ଯ୍ୟନ୍ତ ସୃଷ୍ଟିର ମହାକାର୍ଯ୍ୟ ଚାଲି ରହିଲା। ଆକାଶ ନିଜର ନୀଳ ଚାଦର ପାହି ଫଇଲିଲା। ପୃଥିବୀ ନିଜର ସବୁଜ ବସ୍ତ୍ର ପାହି ସୁନ୍ଦର ହେଲା। ସମୁଦ୍ର ତରଙ୍ଗ ସହିତ ନୃତ୍ୟ କରିଲା। ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ନିଜର ନିଜର ସ୍ଥାନରେ ଚମକିଲା। ଗଛ, ପଶୁ, ପକ୍ଷୀ ସବୁ ଈଶ୍ୱରଙ୍କ ବାକ୍ୟ ଶକ୍ତି ଦ୍ୱାରା ସୃଷ୍ଟି ହେଲା। କିନ୍ତୁ 6 ଦିନ ସବୁଠୁ ବିଶିଷ୍ଟ ଦିନ ଥିଲା। ସେହିଦିନ ଈଶ୍ୱର ନିଜର ସବୁଠୁ ମୂଲ୍ୟ ରତ୍ନ ତିଆରି କଲେ, ମଣିଷ। ସେ ପୃଥିବୀର ମାଟିକୁ ନିଜର ହସ୍ତରେ ନେଇକି ସ୍ନେହ ସହିତ ଗଢ଼ିଲେ ଏବଂ ନିଜର ନାସରୁ ଜୀବନର ଶ୍ୱାସ ଫୁଙ୍କିଦେଲେ। ଆଦାମ ପ୍ରଥମ ମଣିଷ ଜୀବନ୍ତ ହେଲା। ତାଙ୍କର ଆଖିରେ ଈଶ୍ୱରଙ୍କ ଛବି ଚମକୁଥିଲା। ପୁଣି ଈଶ୍ୱର କହିଲେ, ଆଦମର ଏକା ଥିବା ଭଲ ନୁହେଁ। ସେ ଆଦମଙ୍କୁ ଗହୀରା ନିଦ୍ରାରେ ଡାଲିଲେ ଏବଂ ତାଙ୍କର ଏକ ପସଳିରୁ ହଉଆକୁ ସୃଷ୍ଟି କଲେ। ଯେବେ ଆଦମ ଆଖି ଖୋଲିଲା ଏବଂ ହଉଆକୁ ଦେଖିଲା, ସେ ଆନନ୍ଦରେ କହିଲା, ଏହା ମୋର ହାଡ୍ଡିରୁ ହାଡ୍ଡି ଏବଂ ମୋର ମାଂସରୁ ମାଂସ। ଆଦମ ଏବଂ ହଉଆ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ପବିତ୍ର ଏବଂ ଶୁଦ୍ଧ ଥିଲେ। ତାଙ୍କର ମନରେ କୌଣସି ପାପ ଥିଲା ନାହିଁ। ସେମାନେ ପ୍ରତିଦିନ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଏଡେନ୍ ବଗିଚାରେ ଶାନ୍ତି ଏବଂ ଆନନ୍ଦ ଥିଲା। କିନ୍ତୁ ଏକ ଦିନ ଏକ କଳା ଛାୟା ସେହି ପବିତ୍ର ବଗିଚାରେ ପ୍ରବେଶ କଲା। ଶୈତାନ, ଯିଏ କିଛି ଦିନ ହେବ ଈଶ୍ୱରଙ୍କ ସୁନ୍ଦର ସ୍ୱର୍ଗଦୂତ ଥିଲା, କିନ୍ତୁ ଗର୍ବ ଏବଂ ବିଦ୍ରୋହ କାରଣରୁ ସ୍ୱର୍ଗରୁ ବହିଷ୍କୃତ ହେଲା, ସେ ସର୍ପର ରୂପ ଧରିଲା। ସେ ହଉଆ ନିକଟ ଆସି ଚାଲାକ କଥାରେ କହିଲା, ଈଶ୍ୱର କି ସତ୍ୟ କହିଛନ୍ତି ଯେ ତୁମେ କୌଣସି ଗଛର ଫଳ ଖାଇବ ନାହିଁ? ଏକ ଫଳ, ଏକ ମିଥ୍ୟା, ଏକ ନିର୍ଣ୍ଣୟ ଏବଂ ମାନବତାର ପତନ ହେଇଗଲା। ପାପ, ଲଜ୍ଜା, ଭୟ ଏବଂ ଦୋଷବୋଧ ପ୍ରଥମ ଥର ପାଇଁ ମଣିଷ ହୃଦୟରେ ପ୍ରବେଶ କଲା। ମୃତ୍ୟୁ ପୃଥିବୀରେ ରାଜ୍ୟ କଲା। ତଥାପି ଈଶ୍ୱରଙ୍କ ପ୍ରେମରେ ଆଶା ଲୁକାୟିତ ଥିଲା। ସେ ସର୍ପକୁ କହିଲେ, ନାରୀର ବଂଶ ତୋ ଶିରକୁ କ୍ରଶ କରିବ। ଏହା ମେସିହାର ପ୍ରଥମ ଭବିଷ୍ୟବାଣୀ ଥିଲା। ଆଦମ ଏବଂ ହଉଆଙ୍କ 2ଟା ପୁତ୍ର ହେଲା, କେଇନ୍ ଏବଂ ହ୍ୟାବେଲ୍। କେଇନ୍ କୃଷକ ଥିଲା, ହ୍ୟାବେଲ୍ ଚାରକ ଥିଲା। ହ୍ୟାବେଲ୍ ବିଶ୍ୱାସ ସହିତ ଉତ୍ତମ ବଳି ଦେଲା, କିନ୍ତୁ କେଇନ୍ର ହୃଦୟ ଠିକ୍ ଥିଲା ନାହିଁ। ଜଳନରୁ ପ୍ରଥମ ହତ୍ୟା ହେଲା। ହ୍ୟାବେଲ୍ର ରକ୍ତପାତ ପୃଥିବୀ ଉପରେ ପଡ଼ିଲା। ସମୟ ଗଲା, ମଣିଷ ବଢ଼ିଲା, ପାପ ମଧ୍ୟ ବଢ଼ିଲା। ପୃଥିବୀ ହିଂସ୍ର ଏବଂ ଦୁଷ୍ଟ ହେଲା। କିନ୍ତୁ ସେହି ଅନ୍ଧକାର ମଧ୍ୟରେ ଏକ ଧାର୍ମିକ ମଣିଷ ଥିଲା, ନୋଆ। ଈଶ୍ୱର ନୋଆକୁ ଜଳପ୍ରଳୟ ବିଷୟରେ ସତର୍କ କଲେ। ନୋଆ ବିଶ୍ୱାସରେ ଜାହାଜ ତିଆରି କଲା। 40 ଦିନ 40 ରାତ୍ରି ପାଣି ବର୍ଷିଲା। ସମଗ୍ର ପୃଥିବୀ ଡୁବିଗଲା। କେବଳ ନୋଆ ଏବଂ ତାଙ୍କର ପରିବାର ବଞ୍ଚିଲା। ପାଣି ଉତରିଲା। ନୋଆ ବଳି ଚଢ଼ାଇଲା। ଈଶ୍ୱର ମେଘଦାନୁରେ ଚିହ୍ନ ଦେଲେନି, ପୁଣି କେବେ ଜଳପ୍ରଳୟ ନୁହେଁ। ତାପରେ ଈଶ୍ୱର ଆବ୍ରାହାମକୁ ଚୁନିନେଲେ। ନିଜ ଦେଶ ଛାଡ଼ିଦେ, ମୁଁ ତୋକୁ ଏକ ମହାଜାତି କରିବି। ଆବ୍ରାହାମ ବିଶ୍ୱାସ କଲେ।
ଆଇଜେକ୍ ଜନ୍ମିଲା। ମୋରିଆ ପର୍ବତରେ ବଳି ପରୀକ୍ଷା ହେଲା। ଈଶ୍ୱର ନିଜର ନିଜର ବ୍ୟବସ୍ଥା ଦେଖାଇଲେନି। ଆଇଜେକ୍ରୁ ଜାକବ, ଜାକବରୁ ଇସ୍ରାଏଲ। 12 ପୁତ୍ର, 12 ଗୋତ୍ର। ଯୋସେଫ୍ ମିଶ୍ରରେ ବିକ୍ରି ହେଲା, କିନ୍ତୁ ଈଶ୍ୱର ତାଙ୍କୁ ଉଠାଇଲେନି। ଦାସ, ବନ୍ଦୀ, ନେତା, ସବୁ ଈଶ୍ୱରର ଯୋଜନା। 400 ବର୍ଷ ପରେ ମୋସେସ୍ ଜନ୍ମିଲା। ଜଳରୁ ଉଦ୍ଧାର ହେଲା। ଜଳନ୍ତା ଝାଡ଼ିରେ ଈଶ୍ୱର କଥା କହିଲେ। 10 ବିପତ୍ତି, ପାଶ୍ଚା, ଲାଲ ସମୁଦ୍ର 2 ଭାଗ ହେଲା। ଇସ୍ରାଏଲ ସ୍ୱାଧୀନ ହେଲା। 40 ବର୍ଷ ବନବାସ, 10 ଆଜ୍ଞା, ପ୍ରତିଜ୍ଞା ଭୂମି। ମୋସେସ୍ ନେବୋ ପର୍ବତରେ ପୃଥିବୀ ଦେଖିଲେ ଏବଂ ଈଶ୍ୱରଙ୍କ ସହିତ ମିଳିଲେ। ଏହିପରି ଭାବେ ଈଶ୍ୱରର କାହାଣୀ ଚାଲିଥିଲା, ଯାହା ଅନ୍ତରେ ମେସିହା ଆସିବା ପାଇଁ ରାସ୍ତା ତିଆରି କରୁଥିଲା। ଯୀଶୁଙ୍କୁ ଭଲ ପାଉଥିବା ଲୋକମାନେ ସବସ୍କ୍ରାଇବ୍ କରନ୍ତୁ।